ରାଜନୈତିକ ଦଳ ମାନେ କ'ଣ? ଯେଉଁ ରାଜନୈତିକ ଦଳ ବା ଗୋଷ୍ଠୀ କେତେକ ନୀତି ଆଦର୍ଶ ସଂଗଠିତ ହୋଇ ସାମ୍ବିଧାନିକ ଉପରେ ଶାସନ କ୍ଷମତା ହାସଲ କରିବାକୁ ପ୍ରୟାସ କରନ୍ତି ତାହାକୁ ରାଜନୈତିକ ଦଳ କୁହାଯାଏ। ରାଜନୈତିକ ଦଳ ଦୁଇ ପ୍ରକାର, ଗୋଟିଏ ହେଉଛି ଆଞ୍ଚଳିକ ରାଜନୈତିକ ଦଳ ଆଉ ଗୋଟେ ହେଉଛି ଜାତୀୟ ରାଜନୈତିକ ଦଳ। ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରେ ବିଜେଡି, ଅକାଳି, ଆରଜେଡି। ଜାତୀୟ ରାଜନୈତିକ ଦଳ ମଧ୍ୟରେ ବିଜେପି, ଭାରତୀୟ ଜାତୀୟ କଂଗ୍ରେସ, ଶିବସେନା, ସିପିଆଇ। ନିଉମ୍ୟାନଙ୍କ ମତରେ ରାଜନୈତିକ ଦଳ ହେଉଛି ଆଧୁନିକ ରାଜନୈତିକ ଦଳର ଜୀବନ ରେଖା ବୋଲି ନିଉମ୍ୟାନ କହିଥିଲେ। ରାଜନୈତିକର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଲା ସାମ୍ବିଧାନିକ ଉପରେ ଶାସନ କ୍ଷମତା ହାସଲ କରିବା, ସରକାର ଓ ଜନସାଧାରଣ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା, ଜନସାଧାରଣ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା, ଗଣତନ୍ତ୍ର ସଫଳ ହେବାରେ ପ୍ରମୁଖ ଭୂମିକା ବହନ କରିବା। ରାଜନୈତିକର ଦୁର୍ଗୁଣ ଗୁଡ଼ିକ ହେଲା ରାଜନୈତିକ ଦଳ ରାଷ୍ଟ୍ରକୁ ବିଭିନ୍ନ ଭାଗରେ ବିଭକ୍ତ କରେ। ରାଜନୈତିକ ଦଳକୁ ଲୋକମାନଙ୍କୁ ଭୁଲ ତଥ୍ୟ ଦେଇ ଜନବିଭ୍ରାଟ କରନ୍ତି। ଦଳବଦଳ ରାଜନୀତି ପରିଲକ୍ଷିତ ହୋଇଥାଏ। ଦଳର ସ୍ୱାର୍ଥ ହାସଲ ପାଇଁ ପ୍ରୟାସ କରେ। ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିଥାଏ ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଏକଦଳୀୟ ବ୍ୟବସ୍ଥା ଗୋଟିଏ ରାଜନୈତିକ ଦଳ ଦେଖିବାକୁ ମିଳେ। ଏକ୍ସାମ୍ପଲ ଉତ୍ତର କୋରିଆ, ଭିଏତନାମ, ଚୀନ, ହଙ୍ଗେରୀ ଦେଖିବାକୁ ମିଳେ। ଏକଦଳୀୟ ବ୍ୟବସ୍ଥାର ସୁଗୁଣ ଗୁଡ଼ିକ ହେଲା ଜାତୀୟ ଏକତା ଦୃଢ଼ କରେ, ସ୍ଥିର ଓ ସବଳ ସରକାର ପ୍ରତିଷ୍ଠା କରେ, ପ୍ରଶାସନିକ ଦକ୍ଷତା ବୃଦ୍ଧି କରେ, ବ୍ୟୟ ସାପେକ୍ଷ ନୁହେଁ, ରାଜନୈତିକ ଶୃଙ୍ଖଳା ରକ୍ଷା କରେ। ଏକଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ଗୁଡ଼ିକ ହେଲା ଗଣତନ୍ତ୍ର ବିରୋଧୀ, ଅତ୍ୟାଚାର, ଶାସନ ପ୍ରବର୍ତ୍ତନ, ଦାୟିତ୍ୱହୀନତା, ଦଳୀୟ ନେତାମାନଙ୍କ ପ୍ରାଧାନ୍ୟ ବୃଦ୍ଧି। ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରନ୍ତି ଏବଂ ଶାସନ ପରିଚାଳନା କରନ୍ତି ତାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ, ଡେମୋକ୍ରାଟିକ୍, ରିପବ୍ଲିକାନ। ଇଂଲଣ୍ଡରେ ମଧ୍ୟ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏହା ଦଳର ନାମ ହେଲା ଜାଠ ଓ ଶ୍ରମିକ ଦଳ ଦେଖିବାକୁ ମିଳେ। ଦ୍ୱିଦଳୀୟ ବ୍ୟବସ୍ଥାର ସୁଗୁଣ ଗୁଡ଼ିକ ହେଲା ସରଳ ବ୍ୟବସ୍ଥା ଓ ସ୍ପଷ୍ଟ ସମ୍ଭବ, ବିକଳ୍ପ ସରକାର ସମ୍ଭବ, ସ୍ଥିର ଶାସନ ପରିଚାଳିତ, ବିରୋଧୀ ଦଳର ଉପସ୍ଥାପନା। ଦ୍ୱିଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ସୀମିତ ପସନ୍ଦ, ମନ୍ତ୍ରିମଣ୍ଡଳର ଏକଛତ୍ରବାଦ ଦେଖାଯାଏ, ଜନମତରେ କୋଠରୀ ବିଭାଜନ, ଦାୟିତ୍ୱହୀନତା। ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବାକୁ ପ୍ରୟାସ କରନ୍ତି ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଏକ୍ସାମ୍ପଲ ଭାରତ, ଫ୍ରାନ୍ସ, ଇଟାଲୀ, ସୁଇଜରଲ୍ୟାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ଆଦି ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ବହୁଦଳୀୟ ବ୍ୟବସ୍ଥାର ସୁଗୁଣ ଗୁଡ଼ିକ ହେଲା ଏହା ଅଧିକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଏଠାରେ ମତଦାତାଙ୍କର ପସନ୍ଦ ବ୍ୟାପକ ଅଟେ, ବିଭିନ୍ନ ସ୍ୱାର୍ଥରେ ପ୍ରତିନିଧି ସମ୍ଭବ, ଅଧିକ ନମନୀୟ ବ୍ୟବସ୍ଥା, ମନ୍ତ୍ରିମଣ୍ଡଳ ଏକଛତ୍ରବାଦ ହେବା ସମ୍ଭାବନା। ତାର ଦୁର୍ଗୁଣ ଗୁଡ଼ିକ ହେଲା ଭୋଟରଙ୍କ ମାନଙ୍କ ମନରେ ଭ୍ରମ ସୃଷ୍ଟି କରିଥାଏ, ଅସ୍ଥିରତା ସରକାର ଦେଖାଯାଏ, ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ବିକାଶରେ ବାଧା ପ୍ରାପ୍ତି କରିଥାଏ। ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ? ଯଦି ଗୋଟାଏ ଦଳ ରାଜ୍ୟସଭା କିମ୍ବା ଲୋକସଭା ନିର୍ବାଚନରେ ଅନ୍ୟାନ୍ୟ 6 ଭୋଟ ପାଇଥାଏ ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳ ରାଜ୍ୟ ପାଇଁ କାର୍ଯ୍ୟ କରେ ତାହାକୁ ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ଏକ୍ସାମ୍ପଲ ହେଲା ଆରଜେଡି, ତେଲୁଗୁ ଦେଶମ ପାର୍ଟି, ତୃଣମୂଳ କଂଗ୍ରେସ, ଅକାଳି ଦଳ। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟ ପାଇଁ କାର୍ଯ୍ୟ କରେ। ଭାରତୀୟ ଜାତୀୟ କଂଗ୍ରେସ କାହାକୁ କୁହାଯାଏ? ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ରାଜନୈତିକ ଦଳ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଆଲାନା ଅକ୍ଟାଭିଆନ ହ୍ୟୁମ। ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ବର୍ତ୍ତମାନ ସଭାପତି ଅଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ ସଂକେତ ହେଉଛି ହାତପାପୁଲି। ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଦଳର ନିର୍ବାଚନ ସଂକେତ ହେଉଛି ହାତପାପୁଲି। ବର୍ତ୍ତମାନ ସଭାପତି ଅଛନ୍ତି ଅମିତ ଶାହ। ସିପିଆଇ କ'ଣ? ସିପିଆଇ 1925 କାନୁନ ଠାରେ ଗଠିତ ହୋଇଥିଲା। ଏହି ଲେନିବାଦକୁ ବିଶ୍ୱାସ କରେ। ଏହି ଦଳର ସଂକେତ ଦା ଓ ଶସ୍ୟ କେଣ୍ଡା।
କେରଳ, ପଶ୍ଚିମବଙ୍ଗ, ତ୍ରିପୁରା ଏହି ଦଳରେ ଦେଖାଯାଏ। CPI କ'ଣ? CPI ବା ଏମ୍ ଏହି ଦଳ ମାର୍କ୍ସବାଦୀ ଚିନ୍ତାଧାରାକୁ ନେଇ ଗଠିତ। ଏହି ଦଳର ସଂକେତ ଦା, ହାତୁଡ଼ି, ତାରା। ଏହି ଦଳ ଚୀନ କମ୍ୟୁନିଷ୍ଟ ଦଳ ନିକଟ ଅଟେ। ବହୁଜନ ସମାଜ ପାର୍ଟି କାହାକୁ କୁହାଯାଏ? 1948 ମସିହା ବହୁଜନ ସମାଜ ପାର୍ଟି ଦଳ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି କାଞ୍ଚିରାମ। ଏହି ଦଳ ନିର୍ବାଚନ ଦଳର ସଂକେତ ହାତୀ। ଏହି ଦଳ ଅନୁସୂଚିତ ଜାତି, ଜନଜାତି, ସମାଜ, ପଛୁଆ ବର୍ଗର ତଥା ଦଳୀୟ ଶ୍ରେଣୀର ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥାଏ। ବିଜେଡି କ'ଣ? ଏହି ଦଳ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଦଳର ସଂକେତ ଶଙ୍ଖ। ଏହି ଦଳର ଓଡ଼ିଶାରେ କାର୍ଯ୍ୟ କରିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ବା ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋତେ ବହୁତ ଖୁସି ବି ଲାଗିବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଲାଇକ୍ ସବସ୍କ୍ରାଇବ୍ କରେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ।